Hello friends, welcome to our mini vlog. ଆଜି ସକାଳୁ ସକାଳୁ ମୁଁ କ୍ଷୀରି ବନାଉଛି। କାହିଁକି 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 ନା ଆଜି ଆମ ଅଜା ଶ୍ୱଶୁରଙ୍କର ଥିଲା ଶ୍ରାଦ୍ଧ। ଯେହେତୁ ଆଜି ଶ୍ରାଦ୍ଧ ପଡୁଥିଲା, ତ ଘରେ ବହୁତ କାମ। ଏପଟେ ପଡୁଥିଲା ଶ୍ରାଦ୍ଧ। ଇଏ ହଉଛନ୍ତି ନନା ଆଉ ଇଏ ହଉଛନ୍ତି ମୋ ମଝିଆ ବାପା। ଆଉ ଏଠି ମୁଁ ଫୁଲ ନେଇଥିଲି କାନିରେ ଆଉ ନନାଙ୍କୁ ପ୍ରଣାମ କରିଥିଲି। ଗୁଗୁଲୁ ମୋର କାଛିଆ ପିନ୍ଧି ଚାଲିଲେ ନନାଙ୍କ ପାଖକୁ। ଆଉ ଏଠି ଆମର ମନ୍ତ୍ର ପଢା ହେଇଥିଲା। ଭିଡିଓ ବନେଇଲା ବେଳେ ଯଦି କିଛି ମୋର ତ୍ରୁଟି ରହୁଛି, ଆପଣ ମାନେ ସାନ ଭଉଣୀ ଭାବି କ୍ଷମା କରିଦେବେ। ଫୁଲ ତୋଳୁଛନ୍ତି କାହିଁକି ନା ନନା ଆସିଛନ୍ତି, ମାନେ ଘରକୁ ହାତ ଛଡା କରିବା କଥା ନୁହଁ। ନନାଙ୍କୁ ଆମେ କହିଥିଲୁ, "ନନା, ଆମ ଗାଡି ଟିକେ ପୂଜି ଦିଅନ୍ତୁ।" ନନା କହିଥିଲେ, "ସାଙ୍ଗେ ସାଙ୍ଗେ ପୂଜି ଦଉଛି ମା।" ବେଳେ ଝିଅ ହିସାବରେ ଥିଲି। ଆମ ଘରେ ବି ଏମିତି ଶ୍ରାଦ୍ଧ ପଡେ, କିନ୍ତୁ ମୁଁ ଏତେ କିଛି ଜାଣିନଥିଲି। ଏବେ ଶାଶୁ ମା ମା ପରି ମତେ ସବୁ ଶିଖେଇ ଦଉଛନ୍ତି। ତାଙ୍କର ମୋର ଏଇଠି ବସିକି ଖାଉଛୁ ସନ୍ଧ୍ୟା ବେଳେ ବରା ଆଉ ପକୁଡି। ଆଉ ସିଏ ଆସିକି ପହଞ୍ଚି ଯାଇଥିଲେ। କହିଲେ, "କଣ କରୁଛ କି ଦି ଜଣ?" ମୁଁ କହିଲି, "ବାପା ଆଣିକି ଦେଇଥିଲେ, ଆମେ ଖାଉଛୁ।" ଇଏ ହଉଛନ୍ତି ମୋ ମଝିଆ ଶାଶୁ। ଇଏ କହିଲା, "ଶାଶୁ ମା କେବେ ମା ହେଇପାରିବେନି। ତମେ ଥରେ ଝିଅ ବନିକି ତ ଦେଖ, ସିଏ ବି ତମକୁ ମା ପରି ଭଲ ପାଇବେ। ତମ ଶାଶୁ ଘରେ ଝିଅ ପରି ଭଲ ପାଆନ୍ତି।" ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।